ନମସ୍କାର, ମୁଁ ଦୀନବନ୍ଧୁ ରାଉତ, ଭିଏସ୍ଏସ୍ ନଗର, ଭୁବନେଶ୍ୱର। ମୋର ଝିଅ ରିତୁପର୍ଣ୍ଣା ରାଉତ ଖାର୍କିଭ ନ୍ୟାସନାଲ୍ ମେଡ଼ିକାଲ କଲେଜ ୟୁକ୍ରେନରେ ଆଡ଼ମିସନ୍ କରିଥିଲା। ଗତ 14 ତାରିଖରେ ସେ ତା'ର ଆଡ଼ମିସନ୍ ହୋଇଥିଲା, ଏବଂ ସେ ଯେଉଁଦିନ କ୍ଲାସ୍ କରିବାକୁ ଫାର୍ଷ୍ଟ କ୍ଲାସ୍ ତା'ର ହୋଇଥାନ୍ତା, ଠିକ୍ ସେହିଦିନ ହିଁ ୟୁକ୍ରେନ ଆଉ ରଷିଆ ମଧ୍ୟରେ ଯୁଦ୍ଧ ହେଲା, ଯେଉଁଥିରେ କି ସେମାନେ ତ ପ୍ରଥମେ ସକାଳ ଆର୍ଲି ମର୍ଣ୍ଣିଂରେ କିଛି ଜାଣିନଥିଲେ। ଆମଠୁ ଫାର୍ଷ୍ଟ ଇନଫର୍ମେସନ୍ ପାଇଲେ ଯେ ନା ୱାର୍ ହୋଇଯାଇଛି ବୋଲି, ଏବଂ ସେଠି ସେମାନଙ୍କୁ ପ୍ରଥମ ଦିନ ପରେ ସେକେଣ୍ଡ ଡେରେ ତାଙ୍କୁ ସମସ୍ତଙ୍କୁ ସମସ୍ତ ଷ୍ଟୁଡେଣ୍ଟକୁ ବେସମେଣ୍ଟକୁ ନେଇ ନିଆଗଲା, ଏବଂ ବଙ୍କର ମଧ୍ୟକୁ ନେଇଗଲା ଫର୍ ସେଫ୍ଟି ରିଜିନ୍। ଠିକ୍ ମୋ ଝିଅ ପରି ଆହୁରି 300 ଓଡ଼ିଆ ଷ୍ଟୁଡେଣ୍ଟ ମଧ୍ୟ ସେଠାରେ ଅଛନ୍ତି, ଏବଂ 4000 ପାଖାପାଖି ଇଣ୍ଡିଆନ୍ ଷ୍ଟୁଡେଣ୍ଟ ବି ଅଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ପ୍ଲାନିଂ କରାଗଲା ଯେ ପୋଲାଣ୍ଡ, ଚେକ୍ ଆଣ୍ଡ ହଙ୍ଗେରୀ ଆଉ ରୋମାନିଆ ଦେଇକରି ଏୟାରଲିଫ୍ଟିଂ କରିବା ପାଇଁକା, ସେତେ ବାଟ ପର୍ଯ୍ୟନ୍ତ ଖାର୍କିବ୍ରୁ ଏତେ ଡିଷ୍ଟାନ୍ସ କଭର୍ କରିବା ଏତେ ଇଜି ନୁହଁ। କମ୍ସେ କମ୍ 1200ରୁ 1600 କିଲୋମିଟର ଡିଷ୍ଟାନ୍ସ ହେଉଛି ଏହିସବୁ ପ୍ଲେସ୍ ଗୁଡ଼ିକ, ତେଣୁ ବାଏ ରୋଡ୍ ପସିବୁଲ୍ ନୁହଁ। ଏବଂ ଯେଉଁଥିରେ କି ଯେଉଁଟାକି ଆମକୁ ଡକ୍ଟର ସ୍ୱାଧୀନ ମହାପାତ୍ର, ଯେଉଁଠିକି ସେ କି ସେଇ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଅଛନ୍ତି ଏବଂ କେୟାର ଟେକିଂ କରୁଛନ୍ତି ବର୍ତ୍ତମାନ ଆମର ଷ୍ଟୁଡେଣ୍ଟମାନଙ୍କୁ, ଏବଂ ଡକ୍ଟର କହିଲେ ଯେ କୌଣସି ମାନେ ଏତେ ବଡ଼ ରିସ୍କ ନେଇକରି ଯାଇ ହେବନି, କାରଣ ବାଟରେ ବି ମଧ୍ୟ ଆଟାକ୍ ହେଉଛି ଆଉ ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ଅଛି। 1600 କିଲୋମିଟର କଭର୍ କରିବା ପାଇଁ କମ୍ସେ କମ୍ 18ରୁ 20 ଘଣ୍ଟା ଲାଗିଯିବ, ଆଉ ଯେଉଁ ଗୋଟିଏ ଟ୍ରେନ୍ ସେଥିରେ ଯିବା ଆସିବା କରୁଛି ସେଇଟାରେ ଓଭର୍ କ୍ରାଉଡ଼େଡ଼୍ ରହୁଛି। ଇଭିନ୍ ଇଫ୍ ତାଙ୍କ ନିଜ ନାଗରିକ ମଧ୍ୟ ବର୍ଡ଼ର୍ ପାର ହେବା ପାଇଁ ଯାଉଛନ୍ତି, ଏବଂ ସେଠି ସେମାନେ ସେ ବର୍ଡ଼ର୍ ପାର ହେବା ସମୟରେ ବି ସେଠି ବର୍ଡ଼ରରେ କମ୍ସେ କମ୍ 3 ଲକ୍ଷ ପାଖାପାଖି ୟୁକ୍ରେନ ଲୋକ ବି ଠୁଳ ହୋଇସାରିଲେଣି। ତେଣୁ ଗଭର୍ଣ୍ଣମେଣ୍ଟକୁ ମୁଁ ଏଇ ମିଡ଼ିଆ ମାଧ୍ୟମରେ ରିକ୍ୱେଷ୍ଟ କରୁଛି, ଗୋଟେ ଅଲ୍ଟରନେଟିଭ ରୁଟ୍ ବର୍ତ୍ତମାନ ଡକ୍ଟର ସ୍ୱାଧୀନ ଆରେଞ୍ଜ କରିଥିଲେ, ଯେଉଁଟାକି ଭେରି ନିୟର୍ ଟୁ ରଷିଆ, ଏବଂ ସେଇ ବେଲଗଡ଼ ଗୋଟେ ରଷିଆର ଏୟାରପୋର୍ଟ ଅଛି, ଯେଉଁଟାକି 50ରୁ 100 କିଲୋମିଟର ଡିଷ୍ଟାନ୍ସ ଭିତରେ ପଡ଼ିବ। ଏବଂ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ସେଇ ଏୟାରପୋର୍ଟକୁ ରଷିଆ ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା କରିକି ପିଲାଙ୍କୁ ମୁଭମେଣ୍ଟ କରିପାରନ୍ତେ, କାହିଁକି ସେ ଇଜିଲି ସେଠାରୁ ଏୟାରଲିଫ୍ଟ ହୋଇପାରନ୍ତେ।